ପାହାଡ଼ରୁ ଉଭାନ ହୋଇଗଲା ପୋଖରୀ ଓ ପଥର ବନ୍ଧ। ଦୁର୍ଗାପୁର ପାହାଡ଼ରେ ପ୍ରକଳ୍ପ ନାଁରେ 4 କୋଟି ହରି ଲୁଟ। ଡିଏଫଓ ଏସିଏଫ ରେଞ୍ଜର ମିଶି ଖାଇଗଲେ କୋଟି କୋଟି ଟଙ୍କା। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ତି ହୋଇଯାଉଛି ରାଉରକେଲା ବନ ବିଭାଗ। ପ୍ରଥମେ କାଠ ମାଫିଆଙ୍କ ସହ ସାଲିସ କରି ମୂଲ୍ୟବାନ ଗଛ କାଟି ବିକିବା, ପୁଣି ଜଙ୍ଗଲ ସୁରକ୍ଷା ନାଁରେ ଚାରା ରୋପଣ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଏହାପରେ ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତଙ୍କ ସାହାରାରେ ଜଙ୍ଗଲରେ ନିଆଁ ଲଗାଇଥିଲେ, ଏତିକିରେ ମନ ବୁଝିଲାନି। ଦୁର୍ଗାପୁର ଲଣ୍ଡା ପାହାଡ଼ରେ ପୋଖରୀ ଖୋଳା, ପଥର ବନ୍ଧ, ମାଟି ବନ୍ଧ, ବୃକ୍ଷରୋପଣ ନାଁରେ ପ୍ରାୟ 4 କୋଟି ଟଙ୍କାର ପ୍ରୋଜେକ୍ଟ ଦେଖାଇ କୋଟି କୋଟି ଟଙ୍କା ହରିଲୁଟ ଅଭିଯୋଗ। ବନୀକରଣ କରିବା ପାଇଁ ଏବଂ ଯେଉଁ ଗଛ ଅଛି ତାର ରକ୍ଷଣାବେକ୍ଷଣ କରିବା ପାଇଁ, ପାଣି ଛଞ୍ଚନ କରିବା ପାଇଁ, ଏ ସମସ୍ତ କଥା ହେଉଛି ଯେ ରାଉରକେଲା ସହରକୁ କୁଲ୍ ଥଣ୍ଡା ରଖିବା ପାଇଁ। ଏବଂ ରାଉରକେଲା ସହର ଯେହେତୁ ଗୋଟେ ସ୍ମାର୍ଟ ସିଟି, ଏହାର ଆଖପାଖ ଅଞ୍ଚଳରେ ସବୁଜ ବନାନୀ ତିଆରି କରିବା ପାଇଁ ପଇସା ସବୁ ଖର୍ଚ୍ଚ ହୋଇଛି। ଦୁର୍ଗାପୁର ପାହାଡ଼, ସେ ପାହାଡ଼ର ଗଛ ଲଗାଇବା ନାଁର, ଗଛର ସୁରକ୍ଷା ନାଁର ଏବଂ ପାଚେରୀ ନିର୍ମାଣ ନାଁର ଯେଉଁଭଳି ଭାବରେ ପଇସା ଖର୍ଚ୍ଚ ହୋଇଛି ସରକାରୀ ତହବିଲରୁ, ଆଜି ଦେଖାଯାଉଛି ସେ ପଇସା ସବୁ ବାଟମାରଣା ହୋଇଛି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଫଣ୍ଡରୁ ପାଖାପାଖି 3 କୋଟି 80 ଲକ୍ଷ ଟଙ୍କା ଫରେଷ୍ଟ ଡିଭିଜନକୁ ଦିଆହେଇଥିଲା, ରାଉରକେଲା ଫରେଷ୍ଟ ଡିଭିଜନକୁ, ଯେ ମାନେ ସୁନ୍ଦରଗଡ଼ ଜିଲ୍ଲାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଫଣ୍ଡରୁ। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଏଇଠୁ ବି ଦେଖାଯାଉଛି ଦୁର୍ଗାପୁର ପାହାଡ଼ ଗଛ ଲାଗିଛି କି ନା, ଏଇଠୁ ଆପଣ ଜାଣିପାରିବେ। କୌଣସି ପ୍ରକାର ସେଠି 15 ଲକ୍ଷ ଗଛ ଲାଗିନାହିଁ, 1.5 ଲକ୍ଷ ଗଛ ଲାଗିଥିଲେ ବହୁତ ବଡ଼ କଥା, 1.5 ଲକ୍ଷ ଗଛ ବି ଲାଗିନାହିଁ। ଏବଂ ଏଇଟା ବିଗତ ଅନେକ ଦିନର ପ୍ରୋଜେକ୍ଟ ହେଲାଣି, ପ୍ରାୟ 3-4 ବର୍ଷ ତଳରେ ଆସିଥିଲା। ତେଣୁ କେଉଁଠି ନା କେଉଁଠି ସନ୍ଦେହ ଅଛି, କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଏକୁଟିଆ ଆକୁ ଚଳୁ କରିନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଉ କିଛି ବଡ଼ ହସ୍ତି ବି ଏଥିରେ ମାନେ ସମ୍ପୃକ୍ତ ଅଛନ୍ତି। 4 ବର୍ଷ ତଳେ ଦୁର୍ଗାପୁର ପାହାଡ଼ରେ ପ୍ରୋଜେକ୍ଟ ବାହାନରେ ହରିଲୁଟ ପାଇଁ ରାଉରକେଲା ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଅଫିସରୁ ତିଆରି ହେଲା ବ୍ଲୁପ୍ରିଣ୍ଟ। ଲଣ୍ଡା ପାହାଡ଼କୁ ସବୁଜିମା କରିବା, ପାହାଡ଼ ଉପରେ ପଥର ବନ୍ଧ ନିର୍ମାଣ କରିବା, ପୋଖରୀ ଖୋଳି ବର୍ଷା ଜଳକୁ ସଂରକ୍ଷିତ ରଖି ରାଉରକେଲା ସହରର ଭୂତଳ ଜଳସ୍ତର ବୃଦ୍ଧି କରିବା ଏବଂ ସହରର ତାପମାତ୍ରା ନିୟନ୍ତ୍ରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ପାଣ୍ଠିରୁ ପ୍ରୋଜେକ୍ଟ ଜରିଆରେ ଅଣାଗଲା କୋଟି କୋଟି ଟଙ୍କା, ଯାହାର ଖୁବ୍ ପ୍ରଚାର ପ୍ରସାର କରାଇଥିଲେ ରାଉରକେଲା ବନ ବିଭାଗର ତତ୍କାଳୀନ ଏସିଏଫ। ଆଶ୍ଚର୍ଯ୍ୟ, ପ୍ରାୟ ବର୍ଷେ ତଳେ ସରିଥିବା ପ୍ରୋଜେକ୍ଟରେ ନା ଗନ୍ଧ ନାହିଁ ଦୁର୍ଗାପୁର ପାହାଡ଼ରେ। କୁଆଡ଼େ ଗଲା ଦୁର୍ଗାପୁର ପାହାଡ଼ରେ 850 ଏକରରେ ହୋଇଥିବା 15ଟି ପୋଖରୀ, 100ଟି ପଥର ବନ୍ଧ, ଲଗାଯାଇଥିବା 15 ଲକ୍ଷ ଡେଙ୍ଗା ଗଛ, ଅନେକ ମାଟି ବନ୍ଧ ଏବଂ ଏକାଧିକ ଜଳ ସଂରକ୍ଷଣ ପ୍ରକଳ୍ପ। ହଁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ଏଇ ଅଭିଯୋଗ ପାଉଛି, କିନ୍ତୁ ପୂର୍ବରୁ ତ ମୋ ପାଖକୁ ଏଭଳି ପ୍ରକାର କୌଣସି ପ୍ରକାର ଅଭିଯୋଗ ଆସିନି। ଦେଖିବା ତାକୁ, ମୁଁ ପୂର୍ଣ୍ଣମାତ୍ରାରେ ତାକୁ ଇନକ୍ୱାରି କରିକି ଜଣାପଡ଼ିବ କ'ଣ ସତ୍ୟାସତ୍ୟ ଏହା ରହିଛି। ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡରେ ଯେଉଁଟା ମୁଁ ଯାହା ବୁଝୁଥିଲି, ପୂର୍ବରୁ ଯେଉଁଟା ଏନକ୍ରୋଚ୍ କରିଛନ୍ତି କି ଇଲିଗାଲ ଏନକ୍ରୋଚମେଣ୍ଟ ଅଛି, ସେ ମଧ୍ୟରେ କେସ୍ କରାହେଇଛି, କେସ୍ ଅଲରେଡ଼ି ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହୋଇଛି। ନିହାତି ଯଦି ଏଠି ଇନଭଲ୍ଭ ମାନେ ଦୁର୍ନୀତି ହୋଇଛି କ'ଣ ଯଦି ପ୍ରୁଫ୍ ହୋଇଯାଏ, ତାହେଲେ ଡେଫିନେଟଲି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ପରେ କ'ଣ ପାଇଁ ନୀରବ ଭିଜିଲାନ୍ସ ବିଭାଗ? କ'ଣ ପାଇଁ ଦୁର୍ନୀତିର କରାଯାଉନି ତଦନ୍ତ? ନା ଜଙ୍ଗଲ ମନ୍ତ୍ରୀଙ୍କ ଭୟରେ ଚୁପ୍ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟି, ଅମିୟ ରଞ୍ଜନ ପ୍ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।